ଶ୍ରୀକ୍ଷେତ୍ରର ପବିତ୍ର ଜାଗର ଉପଲକ୍ଷେ କରାଯାଇଥାଏ ସ୍ୱତନ୍ତ୍ର ଭୋଗ, ରହଣି ଭୋଗ। ତେବେ ଶ୍ରୀଲୋକନାଥଙ୍କୁ ପଙ୍କଧାର ଏକାଦଶୀରୁ ମହାଶିବରାତ୍ରି ଜାଗର ପର୍ଯ୍ୟନ୍ତ ଏହି ଶୁଖିଲା ଭୋଗ ସମର୍ପଣ କରାଯାଇଥାଏ। ଆଉ ସେଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରାୟ ସବୁଠି ଏଭଳି ରହଣି ଭୋଗକୁ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରାଯାଇ ଭୋଗ କରାଯିବା ପରେ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ଶ୍ରୀକ୍ଷେତ୍ରର ପରମ୍ପରା ସ୍ୱତନ୍ତ୍ର, ଶ୍ରୀଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ରହିଛି ସ୍ୱତନ୍ତ୍ରତା। ସବୁଆଡ଼େ ଜାଗର ଗୋଟିଏ ଦିନ ହେଉଥିବା ବେଳେ ବାବା ଲୋକନାଥଙ୍କ ପୀଠରେ ପଙ୍କଧାର ଏକାଦଶୀରୁ ପାଳିତ ହେଉଛି ଜାଗର ଯାତ୍ରା। ଆଉ ଏହି ଜାଗର ବେଳେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ ସ୍ୱତନ୍ତ୍ର ରହଣି ଭୋଗ। ପ୍ରତି ସାହିମାନଙ୍କରେ ଶୁଦ୍ଧପୁତ ଭାବେ ରହଣି ଭୋଗ ପ୍ରସ୍ତୁତ କରାଯାଏ। ପଙ୍କଧାର ଏକାଦଶୀରୁ ଶିବରାତ୍ରି ମଧ୍ୟରେ ବାବା ଲୋକନାଥଙ୍କୁ ଭୋଗ ଲାଗିପରେ ଏହାକୁ ବନ୍ଧୁ ବାନ୍ଧବ ଓ ସମ୍ପର୍କୀୟଙ୍କୁ ବଣ୍ଟା ଯାଇଥାଏ। ତେଣୁ ଏହି ରହଣି ଭୋଗ ପାଇଁ ଭକ୍ତମାନଙ୍କର ଆଗ୍ରହ ସବୁବେଳେ ରହି ଆସିଛି। ତା ନାଁ ହେଲା ଜଗନ୍ନାଥ ବଲ୍ଲଭ। ସେଗୁଡ଼ା ସବୁ ଅଟା ସୁଜିରୁ ପ୍ରସ୍ତୁତ, ସେଗୁଡ଼ାକ ଜଗନ୍ନାଥ ବଲ୍ଲଭ, ଫେଣି ଗଜା, ଆଉ ଆମର ହେଉଛି ଲୁଣି ଖୁରୁମା, ଆଉ ଆମର ହେଉଛି ଲଡ଼ୁ, ମଗଜ ଲଡ଼ୁ, ଏଇ ଟାଇପ୍ର ଭୋଗ ସବୁ ହୁଏ। ସେଇ ଭୋଗଟି ଆପଣଙ୍କର ହେଉଛି ବର୍ଷ ତମାମ ରଖିକିରି ଲୋକମାନେ ଖାଆନ୍ତି, ତେଣୁ ତା ନାଁ ହେଲା ରହଣି ଭୋଗ। ରହଣି ତ ମହାପ୍ରଭୁ ଲୋକନାଥଙ୍କ ପାଖରେ ଏଇଟାକୁ ଲାଗି ହୁଏ, ଏବଂ ଜାଗର ଦିନଠୁ ଏଇଟା ପଙ୍କଜଳା ଏକାଦଶୀରେ ଆକ୍ଚୁଆଲି ଏଇଟା ଭୋଗ ହୁଏ, ଯେଉଁଟାକି ପ୍ରିୟ ଖାଇବା ହେଲା ଆମର ମହାଦେବ ବାବାଙ୍କ, ଲୋକନାଥ ବାବାଙ୍କର। ରହଣି ଭୋଗ ପାଇଁ ଖଜା, ଲୁଣି ଖୁଡ଼ୁମା, ଗଜା, ବଲ୍ଲଭ, ମଗଜ ଲଡ଼ୁ ଆଦି ପ୍ରସ୍ତୁତ କରାଯାଇଥାଏ। ଏହି ଶୁଖିଲା ଭୋଗକୁ ଅଧିକ ଦିନ ଧରି ଘରେ ରଖି ଖିଆଯାଉଥିବାରୁ ତାହାର ନାମ ରହଣି ଭୋଗ କୁହାଯାଏ। ସେହିପରି ଜାଗର ଯାତ୍ରାରେ ବାହାରିଥିବା ଲୋକନାଥ ଶ୍ରୀମନ୍ଦିରରୁ ବାହାରି ସାହିମାନଙ୍କରେ ପନ୍ତି ଖାଇ ଲୋକନାଥ ମନ୍ଦିରରେ ପହଞ୍ଚିଥାନ୍ତି। ତେଣୁ ପନ୍ତିରେ ରହି ରହି ଠାକୁର ଭୋଗ ଖାଇ ଫେରୁଥିବାରୁ ଏହାର ନାଁ ରହଣି ଭୋଗ କୁହାଯାଏ ବୋଲି କହିଛନ୍ତି ସେବାୟତ ଓ ଗବେଷକ। ପୁରୀରେ ଗୋଟେ ପ୍ରସିଦ୍ଧ ଭୋଗ କରାଯାଏ ରହଣି, ଖଜା ଏବଂ ମଗଜ ନଡ଼ୁ ଏବଂ ଜଗନ୍ନାଥ ବଲ୍ଲଭ, ସେ ହେଉଛି ସବୁଠୁ ପୁରୀର ପ୍ରସିଦ୍ଧ। ସେ ଭୋଗ ବି କାଲି କରାଯିବ, ଯେଉଁଠି ଯେଉଁଠି ସେ ରହଣି କରନ୍ତି ସେଇଠି ସେଇଠି ସେ ଭୋଗ ଲାଗୁଥିବା ହେତୁରୁ, ରହଣି ସ୍ଥାନରେ ଭୋଗ ଲାଗୁଥିବା ହେତୁରୁ ଏହାକୁ ମଧ୍ୟ ରହଣି ଭୋଗ କୁହାଯାଏ। ଏହି ଭୋଗ ହେଉଛି ଖଜା, ଜଗନ୍ନାଥ ବଲ୍ଲଭ, ଲଡ଼ୁ ଇତ୍ୟାଦି ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗିଥାଏ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ମହାପ୍ରସାଦକୁ ଯେଭଳି ନିର୍ମାଲ୍ୟ କରି ରଖି ଗ୍ରହଣ କରାଯାଏ, ସେହିଭଳି ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ଲୋକନାଥଙ୍କ ରହଣି ଭୋଗକୁ ମଧ୍ୟ ଅନେକ ଦିନ ଯାଏ ରଖାଯାଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।